जय जगन्नाथ रथकला कार्यक्रम को दर्शक बंधु मान को स्वागत जनाऊँ। आज भव्य कार्यक्रम आम सहित अच्छा डॉक्टर रविनारायण साहू। आज जो कार्यक्रम से मुख्य प्रसंग हूँ जो रथ तीन रथर निर्माण हो रथ निर्माण में किभली भाव विधि विधान सहित रथ अनुकूल पूजा हुए निर्माण से संपर्क आम को से विस्तृत भाव कहे एवं रथ काठ को काठर को केते खंड काठ एवं रथर को अंगरे व्यवहृत हुए से संपर्क तथ्य प्रदान करेंगे। तेबे दर्शक बंधु जेतोबले आमर जो रथ निर्माण अनुकूल हुए प्रकृत पक्षे से दिन एक बहु कार्यक्रम बहु विधि विधान सहित कार्य हुए एथिरे बहु प्रकार सेवक संपृक्त रहंती जे भली कि आज्ञामाल विजे पूजा पंडा सामंत रहंती यज्ञ जो वनजाग हम बा जो रथ निर्माण अनुकूल पूजा हम से देउल पुरेत रहंती अन्यान्य मुक्ति मंडप एवं क्षत्रिय ब्राह्मण वृंद रहंती होइ रहंती विश्वकर्मा महाराणा रहंती ओझा महाराणा रहंती करतिया से रूपकार एवं चित्रकार दरजी समस्त सेवक माने जो माने कि रथ निर्माण रे संपृक्त थांती से माने समस्ते सेई दिन रथकला जहाँ कि श्रीमंदिर मुख्य कार्यालय सम्मुखरे यही विधि विधान सहित पालित हुए या सकाळ धूप परे जेतोबले पूजा पंडा सामंत माने रत्न सिंहासन को उठी तीन बाड़ आज्ञामाल धरी आसबे घंट छता काली सहित से ही जगार पूर्वर वनजाग होम नीति सरी थाए एवं तीन काठरे चंदन एवं सिंदूर दि जाए था। आज्ञामाल प्रसंग कथा जो आपड़ कहले ये कौन वर्ष केवल रथर पूर्व बा रथ प्रतिष्ठापी आसी थाए ना अं केत आज्ञामाल आसी थाए कौन यार प्रथा रही रथ कार्यत थर आसी थाए आज्ञामाल विषय टी गवेषक महोदय कह बड़ सुंदर प्रश्न पचारे प्रकृतरे आमर जो श्रीमंदिर परंपरा रही से रथ निर्माण ठर आरंभ कर रथ जोबले जो आड़प मंडप जो रथ दक्षिणी मोड़ हुए एमती मिसेक चारि थर आमर आज्ञामाल विजय हुए मंदिर परंपरा अनुसार प्रथम रथ निर्माण जो अनुकूल विधि अक्षय तृतीया वैशाख शुक्ल तृतीया दिन हुए से दिन आपणकर पूजा पंडा मैंने आणवे प्रथम द्वितीय कौ दिन आसव ना श्रीक्षेत्र जो दिन भौरी जात्रा हम से दिन आसव आज्ञामाल एवं रथकलू रथर पूर्व दिन जो दिन नेत्रोत्सव पड़ू बा नवजौवन दर्शन पड़ू ठीक रथजात्रार श्री गुंडीचा जात्रार पूर्व दिन सका धूप सरला आज्ञामाल आसिले रथर ध्वजरे महाराणा सेवक मैंने ध्वजा बतारे संस्थापन करती एवं संस्थापन कलापर रथ महाखलू बा रथखलू जा सिंहद्वार रहे रथ परंपरार प्रथम विधि जो रही जहाँ हूँ श्रीपंचमी दिन से दिन कौन आज्ञामाल किसी जाए कि से दिन मंदिर कौन सी आज्ञामाल ना आसे ना केवल अक्षय तृतीया श्रीक्षेत्र भौरी नवजौवन व नेत्रोत्सव दर्शन रथयात्रा पूर्व दिन एवं जो दिन आमर हेरा पंचमी हुए सेठी आषाढ़ शुक्ल षष्ठी ता पर दिन जिते रथर दक्षिणी मोड़ हुए से गुंडीचा मंदिर महाप्रभु पाखु आज्ञामाल आसे तेणु रथर सहित चारि थर आज्ञामाल परंपरा रही तेरे आज शुणु आमर जो विश्वकर्मा महाराणा मैंने ये दिव्य रथ निर्माण से संपृक्त रहती भई सर्दार मान रहती भाई पुओ मैंने रहती से मानु आम कि तथ्य शुणा अभिज्ञता आमर रथ कम अक्षय तृतीया दिन अनुकूल हुए अनुकूल कुराड़ी आम ये कमारशा जाए तापर अनुकूल पर दिन आम शाड़कंद बंधा हुए शाड़कंद बांधा तार सरंजाम प्रिपेयर करवा आम दुई दिन लग जाए तापर कंटा कम आरंभ हुए प्रथम हो प्रारंभिक पर्यायर जेहेतु अर कंटा चक कम प्रथम तेणु आम तुम्बर अर पिंधा कम हो प्रथम तेणु से कंटा आवश्यक गोटे चक को 32 अर कंटा जार लंबा हो हारि 5.5 इंच एवं सीटा 10 mm रड तैयारी होता है से कंटा बर्तन प्रिपेरेसन चली किसी समय कम सरलापर तुम्बर जो अर बाड़िया हुए पंदारी आवश्यक पड़े जोटा कि तुम्बर भितर अंश लगे से पंदारी आम विभिन्न सैज्र अच्छी चक नाहक अग्रिम चक पर्यंत तार सैज आस्ते आस्ते कमिकमी आसे बर्तमान आम जो नाहक पंदारी चलती जार सैज हो भितर अंश 7 इंच बाहर 6.5 इंच से पंदारी बर्तमान आम चली से पंदारी पर आम बड़ा चलो बड़ापुर पंदारी बाहरी न बाहर तुम्बर कहीं जेहतु ये बड़ रथ तेणु एत भक्त टाणी
ସେ ଯେଉଁ ସମୟରେ କାଳେ କ'ଣ ଅସୁବିଧା ହେବ ସେଥିପାଇଁ ପନ୍ଦାରୀ ଚାବି ତିଆରି ହୁଏ, ଆମର ତିଆରି ହୁଏ ଗୋଟେ ପନ୍ଦାରୀରେ ଯୋଡ଼େ ଯୋଡ଼େ ଚାରିଟା ଚାବି ଲାଗେ। ଇଏ ହେଉଛି ଆମର ପ୍ରାରମ୍ଭିକ ପର୍ଯ୍ୟାୟ ଚକ କାମ। ଏମିତି ଆମ ରଥ କାମରେ 75 ପ୍ରକାର କଣ୍ଟା କ୍ରମାନ୍ୱୟରେ ତିଆରି ହୁଏ। ଶେଷର କଣ୍ଟା ହେଉଛି ଆମର ରହା କଣ୍ଟା। ତା ବ୍ୟତୀତ ଯେଉଁ ରଥ ଯେଉଁ କାଠ ବାହାରେ ରୁହେ, ତେଣୁ ମହାପ୍ରଭୁଙ୍କର ଯେଉଁ ରଥ କାମ ଯେଉଁ ଖରା ପ୍ରବଳ ହୁଏ, ସେଥିପାଇଁ କାଠରେ କିଛି ଫାଟ ବି କ୍ରାକ୍ ଆସେ। ସେଥିପାଇଁ ଆମର PWD ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ବଳା କ୍ଲାମ୍ପ ସବୁ ଦେଇଥାଉ। ସବୁ କେଉଁଠି ଯେଉଁ କ୍ଲାମ୍ପ ଲଖ କ୍ଲାମ୍ପ ସ୍ପୋକ୍ କ୍ଲାମ୍ପ ପୈ କ୍ଲାମ୍ପ ସେ କ୍ଲାମ୍ପ ସବୁ ଲାଗେ। ସେଗୁଡ଼ାକ ସରିଲା ପରେ ଆମ ରଥ କାମ ସରେ ଆମର ଶେଷ କଣ୍ଟା ପ୍ରଭା କଣ୍ଟା। ଯେଉଁଠି ମହାପୁରୁ ବସନ୍ତି ସେ ପ୍ରଭା କଣ୍ଟା 4 କଣ୍ଟାରେ ଆମ ରଥ କାମ ସମ୍ପୂର୍ଣ୍ଣ ହୁଏ। ଆମର ଯେଉଁ ରଥ କାମ ଯେଉଁ କରୁ ଆମେ, ଏଠି ବହୁତ ନିୟମ ନିଷ୍ଠା, କାରଣ ଏଠି ଯେଉଁ ଭାଇମାନେ ଆସନ୍ତି ସେମାନେ ଯେଉଁ ଗରମ ଅସହ୍ୟ ଗରମ ତାତି, ତା ବାଦ ଏ ଯେଉଁ କୋଇଲା ନିଆଁ ଆସି ଯେଉଁ ଗରମ, ସେ ତା ଦେହରେ କାମ କରିଥାନ୍ତି। ଏବଂ ଏଠି ଗୋଟେ ଠାକୁରଙ୍କର ଗୋଟେ ସମନ୍ୱୟ ଆସେ, ଯେଉଁ ଆଶୀର୍ବାଦ ଆସେ, ଏଠି ଭେଦଭାବ ନଥାଏ କି ଛୋଟ କାରିଗର କି ବୟସ୍କ କାରିଗର କି ଅଧିକା କାମ ଜାଣିଛି କମ୍ କରିନି, ସେଇଟା ନାହିଁ। ସମସ୍ତଙ୍କର ମଜୁରୀ ସମାନ ଏବଂ ସମସ୍ତେ ଏକ ଲୟରେ ଏକ ମନରେ ଏକ ଚିତ୍ତନରେ କାମ କରନ୍ତି, ଯେହେତୁ ମହାପୁରୁଙ୍କ କାମ ଏଠି। ଏଠି ବୟସର ତାରତମ୍ୟ ନଥାଏ କି କାରିଗରୀର ଅଭିଜ୍ଞତା ବି ନଥାଏ ଏଠି। ତେଣୁ ଏ ସମନ୍ୱୟଟା ଦେଖିବାକୁ ବହୁତ କୁଚିତ ମୁଁ ଭାବିବାରେ ଏଇଟା ବିରଳ ବୋଧ୍ୟ। ତେଣୁ ଆମର ଏଇ କାମ ଚାଲେ, ଏଇ ଯେଉଁ ରଥ କାମ ଚାଲେ, ଏଇଟା ଆନନ୍ଦର ସହିତ ସବୁ ଭାଇ ଆସନ୍ତି, ଏକାଠି ବସନ୍ତି, ହସନ୍ତି, କାମ କରନ୍ତି। ଏବଂ କାହା ମନ ଦ୍ୱିଧା ନଥାଏ, କାହାର ଏମିତି ଦେହାତ ଖଣ୍ଡିଆ ହେଇଗଲା, ଏତେ ଲୁହା କାମ ନିଶ୍ଚୟ ଗୋଟା ତ ଖଣ୍ଡିଆ, ମହାପୁରୁଙ୍କ ଆଶୀର୍ବାଦରୁ ସେଗୁଡ଼ା କିଛି ହୁଏନି, ସେ କାମ ଆରାମସେ ଆମର ହେଇଯାଏ। ଆମର ଅକ୍ଷୟ ତୃତୀୟା ପରଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ, କିନ୍ତୁ ତା ପୂର୍ବରୁ 2 ମାସ ରଥ କାମ ଚାଲିଥାଏ। ଯେଉଁ ବାକି 10 ମାସ ରହିଲା, ମୁଁ ଏବେ ଷ୍ଟଡି କରୁଛି, କଷ୍ଟିଂ କରୁଛି, ତ ପଢ଼ାପଢ଼ି ତା ବାଟରେ ଚାଲିଥାଏ, କିନ୍ତୁ ରଥ କାମ ଯେତେବେଳେ ଆସେ ସେତେବେଳେ ଆମେ ବହୁତ ଖୁସି ହେଇଯାଉ ଯେ ରଥ କାମ ଆସେ। ଏଠି ଆମେ ସମସ୍ତେ ଭାଇ ଭାଇ ଭଳିଆ ମିଶି କାମ କରୁ, ଦାଦା ପୁତ୍ର ଆମର ସବୁ ଅଛନ୍ତି। ବାବା ଆମକୁ ପିଲାବେଳୁ ଯେତେବେଳେ ଶାଢ଼ୀ ବନ୍ଧେଇ ସାରିଥିଲେ, ତେଣୁ ଆମେ ଛୋଟ ହୋଇଥିଲୁ, ଅଣ୍ଡର ଏଜ୍ ଥିଲୁ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, କଲେଜରେ ପଢ଼ୁଥିଲୁ, ସେତେବେଳେ ମଝିରେ ମଝିରେ ଆଣିକି ଆମକୁ କାମ ଦେଖାନ୍ତି ଯେ ହେଉଛି ଏମିତି କାମ, ଏଇ ପର୍ଯ୍ୟାୟ ଅନୁସାରେ କାମ ଷ୍ଟାର୍ଟ ହୁଏ, ଚାଲିଥାଏ ଏମିତି। ତ ଆମେ କିଛି କିଛି ତାଙ୍କଠୁ ଶିଖିଥିଲୁ। ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମକୁ, ତ ମୁଁ 5 ବର୍ଷ ଏବେ ରଥ କାମ କରିଆସୁଛି। ତ ବାବା ଆମକୁ ପ୍ରଥମରୁ ଶିଖାନ୍ତି, ପ୍ରଥମରୁ ଆମର ପ୍ରଥମେ ଅରକଣ୍ଟା ଆମର ଚାଲେ, ତାପରେ ପନ୍ଦାରୀ, ତାପରେ ବଳା କାମ ଚାଲେ, ତାପରେ ଗୟଳ କଣ୍ଟା ଚାଲେ, ତାପରେ ଗରଗରା କଣ୍ଟା, ଆସ୍ତେ ଆସ୍ତେ ଉପରକୁ ଉପରକୁ ଯେତେ ଯେତେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉପରକୁ ଯେତେ ରଥ ତିଆରି ହେଇ ଚାଲେ ସେତେ ଉପରକୁ ଉପରକୁ ଆମର କଣ୍ଟା ସେମିତି ତିଆରି ହେଇ ଚାଲେ। ଏଠି ଆମର 72 ପ୍ରକାର କଣ୍ଟା ଆମର ତିଆରି ହୁଏ। ଆମର ଏମିତି ଅନେକ ଯଦି କ'ଣ ଅସୁବିଧା ପଡ଼ିଥିବ ପ୍ରଭୁ ଯାଇକି ସାହାଯ୍ୟ କୁମତି, ରାତିରେ ଶୋଇଥିବୁ କାଇଁ କର୍ମ କେମିତି ହେବ, ତୁ ଇଚ୍ଛା ହେଉନଥିବ ଆସିବା ପାଇଁ ପ୍ରଭୁଙ୍କ ପାଖକୁ, ଫେଣି ପ୍ରଭୁ ଆସେ ଯେମିତି ଟାଇମ୍ ହେଇଯିବ, ପ୍ରଭୁ ଝାଡ଼ିଝୁଡ଼ି ଦେବେ, ଆମେ ଆସିବୁ କାମକୁ, ହଁ ପ୍ରଭୁ ସେବା କରୁ, ବହୁ ଆନନ୍ଦ ଆମକୁ ଆସେ, ହଁ ଏମିତି ହେଇକି ଆମେ କାମ ସୁରୁଖୁରୁରେ ଅକ୍ଷୟ ତୃତୀୟ ନେତ୍ରବୃକ୍ଷ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ କାମ କରୁ। ହଁ ଏଠି ଚର୍ଚିକା ମାଆଙ୍କୁ ମୁଣ୍ଡିଆ ମାରିକି କାମ କରୁ, ଯାହା କିଛି କରୁ, ହଁ ସେ ମା ଆମକୁ ସାହା, ଠାକୁର ଆମକୁ ସାହା ହେଇକିରି ଆମେ କର୍ମ କରିଚାଲୁ। ମୋର 12-13 ବର୍ଷ ହେଇଗଲି। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ରଥଖଳାରେ ନିୟୋଜିତ ସେବକମାନଙ୍କ ଠାରୁ, ଯେଉଁମାନେ କି ରଥର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହାପରେ ମୁଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଡକ୍ଟର ରବି ନାରାୟଣ ସାହୁ, ତାଙ୍କୁ ସେ ଆମକୁ ଆଗରେ ଆଜି ଉପସ୍ଥାପନ କରିବେ ଯେ ଏଇ ଯେଉଁ ରଥଯାତ୍ରାରେ କେଉଁ କେଉଁ କାଠ ଆସିକରି ରଥର କେଉଁ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ ତା'ର ବିଶଦ ବିବରଣୀ ସେ ଆମ ଆଗରେ ଉପସ୍ଥାପନ କରିବେ। ଡକ୍ଟର ସାହୁ, ଜୟ ଜଗନ୍ନାଥ। ଏ ଯେଉଁ ରଥ କାଠ କଥା ଆମେ ବିଚାର କରୁଛେ, ଯାହା ଗବେଷକ ମିଶ୍ରଙ୍କ ଠାରୁ ଆପଣମାନେ ଶୁଣୁଥିଲେ, ଏଥିରେ 1139 ଖଣ୍ଡ କାଠ ଆସେ। ଏ ଯେଉଁ ରଥ କାଠ ଆସେ 1139 ଖଣ୍ଡ, ଏ ଅସନ ଆଉ ଢଉରା ଶିମିଳି ଏ ଯେଉଁ କାଠଗୁଡ଼ିକ ଆସେ ଦେବଦାରୁ, ଏସବୁ କାଠ ଗୁଡ଼ିକରେ ବିଭିନ୍ନ ପ୍ରକାର 3 ଗୋଟି ରଥରେ ବ୍ୟବହୃତ ହୋଇଥାଏ। ରଥ ଖଳାରେ ଆପଣମାନେ ଦେଖୁଥିଲେ, ଏ ରଥରେ ବିଭିନ୍ନ ପ୍ରକାର ଆପଣ ଚକ, ଅଖ, ନାହାକା ଆଉ ଆପଣ ଦେଖୁଛେ ତୁମ୍ବ, ଏସବୁର ବ୍ୟବଧାନ ରହିଛି। ଯଥା ତୁମ୍ବ କଥା ଆମେ ବିଚାର କଲେ, ତୁମ୍ବ କହିବାର କଥା, ତୁମ୍ବ କାହାକୁ କୁହାଯାଏ ନା, ଯେଉଁ ଚକ ତିଆରି ହୁଏ ଚକର ମଝି ଅଂଶକୁ ତୁମ୍ବ କୁହାଯାଏ, ଆଉ ଯାହାକୁ ଲାଗିକି ଅରଗୁଡ଼ିକ ରହିଥାଏ, ତେଣୁ ଏ ମଝି ଅଂଶଟା ତୁମ୍ବ। ଯାହା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିଲେ ରଥ ଖଳାରୁ ତୁମ୍ବ ନିର୍ମାଣ ଚାଲିଛି ବର୍ତ୍ତମାନ। 3 ଗୋଟି ରଥ ପାଇଁ 3 ଏଇଭଳି ଭାବରେ ତୁମ୍ବର ତିଆରି ହୋଇଥାଏ। ଆଉ ନାହାକା ଅଖ ବୋଲି ଯାହା କୁହାଯାଏ, ତାହା ଜଗନ୍ନାଥଙ୍କର 2 ଗୋଟି ଏବଂ ଦର୍ପଦଳନ ରଥରେ ହେଉଛି ଗୋଟିଏ, ତାଳ ଧ୍ୱଜରେ 2 ଗୋଟି ନାହାକା, ଯାହା ହେଉଛି ନାହାକା ଅଖ। ଆଉ ଗୋଟେ ପରିନାହାକା ମଧ୍ୟ ରହିଛି, ଏ ପରିନାହାକା ନନ୍ଦିଘୋଷ ରଥରେ 2 ହେବ, 2 ପରିନାହାକା, ଏବଂ ବଳଭଦ୍ରଙ୍କ ରଥରେ 2, ସୁଭଦ୍ରାଙ୍କର ମଧ୍ୟ 2। ବଡ଼
ଉଛୁଳା ଗୋଟିଏ ମଧ୍ୟ ତିଆରି ହୁଏ। ହେ ବଡ଼ ଉଛୁଳା ହେଉଛି ଜଗନ୍ନାଥଙ୍କର ଦୁଇ ଏବଂ ସୁଭଦ୍ରାଙ୍କର ଦୁଇ ଆଉ ବଡ଼ ଠାକୁର ବଳଭଦ୍ରଙ୍କର ମଧ୍ୟ ଦୁଇ। ସାନ ଉଛୁଳା ମଧ୍ୟ ଏ ଉଭୟ ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନ ଏ ମଧ୍ୟ ଦୁଇ ଦୁଇଟି ଲାଖେ ଛଅ ଗୋଟି ସାନ ଉଛୁଳା ତିଆରି ହୋଇଥାଏ। ତା ମଧ୍ୟ ହେଲେ ମୁହାଁଟି ଏମିତି ରହିଛି ତିଆରି ହୁଏ, ଯେଉଁ ମୁହାଁଟି ମଧ୍ୟ ଏ ତିନି ରଥ ପାଇଁ ଦୁଇ ଦୁହେଁକି ଛଅ ଗୋଟି ମଧ୍ୟ ମୁହାଁଟି ହୋଇଥାଏ। ଆଉ ପାଶ ମୁହାଁଟି ମଧ୍ୟ ରହିଛି, ଇଏ ବି ତିନି ଗୋଟି ରଥ ପାଇଁ ନନ୍ଦିଘୋଷ ରଥ ହେଉ ବା ଆପଣଙ୍କର ତାଳଧ୍ୱଜ ରଥ ହେଉ ଦର୍ପଦଳ ରଥ ହେଉ ଏ ତିନି ଗୋଟି ରଥ ପାଇଁ ଦୁଇ ଦୁଇ ଛଅ ଗୋଟି ତିଆରି ହୋଇଥାଏ। ଦଣ୍ଡା ରହିଛି, ଏ ଯେଉଁ ଦଣ୍ଡା ମଧ୍ୟ ତିଆରି ହୁଏ ରଥ ଗୁଡ଼ିକରେ, ଇଏ ପାଞ୍ଚ ପାଞ୍ଚ ନନ୍ଦିଘୋଷ ରଥର ପାଞ୍ଚ ଏବଂ ତାଳଧ୍ୱଜ ରଥର ପାଞ୍ଚ ଏବଂ ଦର୍ପଦଳ ରଥର ମଧ୍ୟ ପାଞ୍ଚ ପାଞ୍ଚ ଦଣ୍ଡା। ପରେ ପ୍ରଥମ ପାଶଦଣ୍ଡା ମଧ୍ୟ ହୁଏ, ପାଶଦଣ୍ଡା ମଧ୍ୟ ଏ ଉଭୟ ଅର୍ଥାତ୍ ତିନି ଗୋଟି ରଥର ରଥ ତ୍ରୟର ଇଏ ମଧ୍ୟ ଦୁଇ ଦୁଇ ହୋଇକି ଛଅ ଗୋଟି ତିଆରି ହୁଏ। ଏ ସମ୍ପର୍କରେ ଯେଉଁମାନେ ରଥର ପ୍ରଥମେ ଚକ ନିର୍ମାଣ କରନ୍ତି ତା ପୂର୍ବରୁ ଯେଉଁ ପଇ ଏବଂ ତୁମ୍ବ ନିର୍ମାଣ ହୁଏ ଫାଶି କାଠରେ, ଯେଉଁଟାକି ବାସ୍ତରୀ ଖଣ୍ଡ ଫାଶି କାଠ ଆସେ ଏବଂ ତା ଦେହରେ ଯେଉଁ ତୁମ୍ବ ହୁଏ, ସେ ସମ୍ପର୍କରେ ମହାରଣାମାନେ ତାଙ୍କର ଯେଉଁ କାର୍ଯ୍ୟ କରନ୍ତି ସେ ସମ୍ପର୍କରେ ସେ ତାଙ୍କଠୁ ଆମେ କିଛି ଶୁଣିବା। ଅକ୍ଷୟ ତୃତୀୟା ଦିନ ଶୁଭ ଦିଆଯାଇ ତା ପରଦିନ ଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେଭଳି ଭାବରେ କରାଯାଇଛି। ପ୍ରଥମ କାର୍ଯ୍ୟ ହେଲା ରଥର ତୁମ୍ଭ କାର୍ଯ୍ୟ, ଜଗନ୍ନାଥଙ୍କର ଷୋହଳଟା, ବଳଭଦ୍ରଙ୍କର ଚଉଦଟା ଏବଂ ସୁଭଦ୍ରାଙ୍କର ବାରଟା, ଏଇଭଳି ଭାବରେ ତୁମ୍ଭ ସବୁ କାଠ ଆମ ପାଖରେ ପର୍ଯ୍ୟାୟକ୍ରମେ ପହଞ୍ଚିଥାଏ। କାରିଗରମାନେ ତାକୁ ଆମେ ସବୁ ମାପ ଦେଲା ପରେ କାରିଗରମାନେ ସେ ତୁମ୍ଭକୁ ଗୋଲ କରିଥାନ୍ତି। ତୁମ୍ଭ ଆକୃତିର ମାପ ଅନୁସାରେ ତୁମ୍ଭ ଗୁଡ଼ିକ ଗୋଲ କରାଯାଇଥାଏ। ସୂତାବାଡ଼ିଆ କାମ ହେଉଛି ଆମର ମେଜରମେଣ୍ଟ କାମ, ସେଇଟା କଲାପରେ ସେଥିରେ ବିନ୍ଧ ପାଇଁ ବିନ୍ଧ କରାହେବ, ଯେଉଁଥିରେ କି ଅର ଗୁଡ଼ିକ ସ୍ପୋ ଗୁଡ଼ିକ ଜଏଣ୍ଟ ହେବ। ଦୁଇଟି ଲେଖାଏଁ ଗୋଟେ ଅର ପାଇଁ ଦୁଇଟି ଲେଖାଏଁ ବିନ୍ଧ ହେଲେ ଷୋହଳ ଯୋଡ଼ା ବିନ୍ଧ, ଯେହେତୁ ଅର ହେଉଛି ଷୋହଳଟା, ସେ ତୁମ୍ଭକୁ ଆମେ ସୂତା ଯେଉଁ ବାଡ଼ିବୁ ତାକୁ ଷୋହଳ ଭାଗେ କରିକି ବାଡ଼ିଥିବୁ, ତା ଭିତରେ ତୁମ୍ଭ ବିନ୍ଧ ସରିଲା ପରେ ତା'ର ଯେଉଁ ଅର ବାଡ଼ିଲା ବେଳେ ଯେଉଁ କଣ୍ଟାଟି ବାଡ଼ି ହେବ ସେଥିପାଇଁ ଗୋଟେ ଅଗର ବିନ୍ଧ ହେଉଛି। ଅଗର ଅଗର ମାନେ ଆମର ଯେଉଁ ଡ୍ରିଲ୍ରେ ଯେଉଁ ବିନ୍ଧ, ସେ ଡ୍ରିଲ୍ ବିନ୍ଧ ଗୋଟେ କଣା ଗୋଟେ ଛୋଟ ହୋଲ୍ କରାହେଉଛି, ସେ ହୋଲ୍ରେ କଣ୍ଟା ବାଡ଼ିଆଯିବ ଅରଟାକୁ ଟାଇଟ୍ କରିବା ପାଇଁ, ତା ବିନ୍ଧ କରାହେଉଛି। ତା'ପରେ ଏକ୍ସେଲ୍ ପଶିବା ପାଇଁ ଯେଉଁ ମଝିରେ ହୋଲ୍ଟି, ତା'ର ବି କେତେକ ହୋଲ୍ ଆମେ କରିଦେଉଛୁ, ସେଥିପାଇଁ ଗୋଟେ ଡ୍ରିଲ୍ ବି ଅଛି ଆମର। ସେ ଡ୍ରିଲ୍ରେ ସେ ହୋଲ୍ ହେଲା ପରେ ତାକୁ ଗୋଟେ ମୋଟାମୋଟି ହୋଲ୍ ହେଲା ପରେ ଆମେ ତାକୁ ପୁଣି ଲିହଣରେ ଗୋଲ୍ କରିଦେବୁ। ଆମର କୌଣସି ମେଟ୍ରିକ୍ ପ୍ରଣାଳୀ ମାପରେ କାମ ହୁଏ ନାହିଁ, ଇଞ୍ଚ ଫୁଟ ମାପରେ କାମ ହୁଏ ନାହିଁ। ଯଦି ଇଞ୍ଚ ଫୁଟ ମାପରେ କାମ ହେବ ସେ ଏ ମାପ ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଯିବ। ରଥ ତିଆରି କରୁଛୁ, ଆମର ଗୋଟେ ସ୍ୱତନ୍ତ୍ର ମାପକାଠି ଅଛି, ତା ହେଉଛି ହାତକାଠି। ସେ ହାତକାଠି ମାପରେ ଆମେ ଏଇ ରଥ ତିଆରି କରୁଛୁ। ତିନିଟାକ ରଥ ମଧ୍ୟ ସେଇଭଳି ମାପରେ ତିଆରି ହେଉଛି। ଅର ସଂଯୋଗ ହୋଇକରି ଆସିଲା ପରେ ତା ଦେହରେ ଆମେ ପଇ ମାନେ ପଇ ଅର୍ଥାତ୍ ରିମ୍, ରିମ୍ ମାନେ ତ ଆପଣ ଗୋଟେ ବୋଲି ଭାବିବେନି, ଆମର ସେ ଯେଉଁ ରିମ୍ଟା ଆମର ଚାରି ଭାଗରେ ବିଭକ୍ତ, ଚାରିଟାରେ ଗୋଟେ ଚକରେ ଚାରିଟା ଲାଗିବ। ଏଇଭଳି ଭାବରେ ତିନି ରଥର ବୟାଳିଶଟା ଚକ ବାହାରିବ। ପ୍ରଭୁଙ୍କର ଆଜ୍ଞାମାଳକୁ ଆମର ଅପେକ୍ଷା ଥିବ। ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଦୁଇ ଦୁଇଟି ଚକ ସହିତ ଗୋଟିଏ ଗୋଟିଏ ଅଖ ସଂଯୋଗ ହୋଇ ଭଉଁରୀ ଦିନ ଠିଆ କରାଯିବ। ଏଇ ଯେଉଁ କାମ ହେଲା ଆଜ୍ଞା, ପ୍ରଥମରୁ ଆମେ ଯେତେବେଳେ ମୋତେ ବାର ବର୍ଷ ହୋଇଥିଲା, ଏ ବାର ବର୍ଷରେ ଆସିକରି ମୁଁ ବାବାଙ୍କ ସାଙ୍ଗରେ ଏ ରଥ କାମରେ ଜଏନ୍ କଲି। ଜଏନ୍ କରିବା ଭିତରେ ମୁଁ ତ ପିଲା ହୋଇଥିଲି, ଯେଉଁ କାମ କରିବା କଥା ମୁଁ କରିପାରେନି, ଏସବୁ ନିୟଣମୁଗର ଆସ୍ତେ ଆସ୍ତେ ନିୟଣମୁଗର କାମ ଆଉ କର୍ତ୍ତ ଭିଡ଼ା ଭିଡ଼ା କର୍ତ୍ତ ଯେତେବେଳେ ଥିଲା, ଯେତେବେଳେ ମେସିନ୍ କର୍ତ୍ତ ସବୁ ନଥିଲା, ଏଇ କାମ ସବୁ ମୁଁ କରିକରି ଆସ୍ତେ ଆସ୍ତେ ମୋର ବୟସ ବଢ଼ିଲା, ମଧ୍ୟ ବୁଦ୍ଧି ମଧ୍ୟ ବଢ଼ିଲା, କାମ ମଧ୍ୟ ସବୁ ଶିଖିବାକୁ ଅଗ୍ରଗତି ହେଇ ଚାଲିଲି। କିନ୍ତୁ ମୋତେ 74 ବର୍ଷ ବୟସ ହେଲାଣି, 74 ବର୍ଷ ଭିତରେ ମୁଁ ଏଇ ରଥ କାମରେ ଆସି ବର୍ତ୍ତମାନ ବାବା ମୋତେ ଏଠି ମନ୍ଦିର ଭିତରେ ମହାପ୍ରଭୁଙ୍କ ସେବା କରିବା ପାଇଁ ଇଏ ଶାଢ଼ୀ ମୋତେ ବନ୍ଧେଇ ଦେଲେ। ଶାଢ଼ୀ ବନ୍ଧେଇ 2006 ଭିତରେ ବାବା ଚାଲିଗଲେ, 1996 ମୁଁ ଶାଢ଼ୀ ବନ୍ଧେଇକି ବର୍ତ୍ତମାନ କାମ କରି ଚାଲିଲି। କାମ କରିଥିଲେ 1996 ଯାଇକି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିବା ପାଇଁ 10 ଜଣଙ୍କ ସାଙ୍ଗରେ ଗଣତି ହୋଇକି ମଧ୍ୟ ମୋତେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହୋଇଥିଲା, ଯାହାଫଳରେ କି ବାବାଙ୍କୁ ବାବା ମୋତେ ସାରିକି ନେଇଥିଲେ। ଏହି ପ୍ରକାର ପର୍ଯ୍ୟାୟରେ ବର୍ତ୍ତମାନ ଏଇନେ ଯେଉଁ କାମ ଚାଲିଛି, ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏ କାମ କେହି କରୁନାହାନ୍ତି, ଏହା କି କରିପାରିବେନି। ଆଜି ଏଇ କାମ ବୋଲି ନୁହଁ, ଯେକୌଣସି ଗୋଟେ କାର୍ଯ୍ୟ ଥିବ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ, ମହାପ୍ରଭୁଙ୍କ ଶରଣାଗତି ନହେଲେ ଇଏ କେହି ଜିତିନାହାନ୍ତି କି ଜିତିବେ ନାହିଁ। ମୋତେ ଏତିକି ଖୁସି ଲାଗେ
ଯେ ମହାପ୍ରଭୁଙ୍କ କାମ ଏମିତି ସାରା ବର୍ଷ ଯାକ ଚାଲିଥାନ୍ତା କି ମୋତେ ଭାରି ଆନନ୍ଦ ମୁଁ ଇଏ କାମ କରିବାକୁ ଭାରି ଖୁସି ଏତେ ଲୋକଙ୍କ ପରିବେଶରେ ମୋତେ କାମ କରିବାକୁ ଭାରି ଭଲ ଲାଗେ ମୁଁ ସଦାବେଳେ ମହାପ୍ରଭୁଙ୍କୁ ଡାକେ ଯେ ମହାପ୍ରଭୁ ଆପଣଙ୍କ କାମ ଆପଣ କରିବେ ମୁଁ ମଣିଷ ନିମିତ୍ତ ଆପଣଙ୍କର ଚରଣରେ ଧୂଳି ଚାରୁହୀନ ଏ ଝୁଳିରେ ମୁଁ ଯାହା ଅଛି ତା ଦେହରେ ମୋ ଦେହରେ ବି ତାହା ନାହିଁ ତେଣୁକୁ ଆପଣ ହିଁ ସାହାଯ୍ୟ କଲେ ଇଏ କାମ ସବୁ ହେବ। ଦର୍ଶକ ବନ୍ଧୁ ଆମେ ଶୁଣୁଥିଲେ ରଥ ନିର୍ମାଣର ଯେଉଁ ସମ୍ପୃକ୍ତ ସେବକମାନଙ୍କ ଠାରୁ ସେ କିଭଳି ଭାବରେ ଏଇ ବିଶାଳକାୟ ରଥ ନିର୍ମାଣ କରୁଛନ୍ତି ଅକ୍ଷୟ ତୃତୀୟା ପରଦିନ ଠାରୁ ଏ ନିର୍ମାଣ କାର୍ଯ୍ୟ ହୁଏ ଏବଂ ଏଥିରେ ସାଧାରଣତଃ ଭୋଇ ସେବକ 75 ଜଣ ମହାରଣାମାନେ ଭାଇ ପୁଅ ସହିତ 60 ଜଣ ଏବଂ ଚିତ୍ରକାର 20 ଜଣ ରୂପକାର 15 ଜଣ ଦରଜି 10-12 ଜଣ ଏବଂ କରତିଆ ଇଏ ମିଶିକିରି ପ୍ରାୟ 200 ଯେଉଁ କୁଶଳୀ କାରିଗରମାନେ ଏଇ ରଥ ନିର୍ମାଣରେ ଲିପ୍ତ ରୁହନ୍ତି ଏବଂ ଖାଲି ସେତିକି ନୁହେଁ ଏଇ ରଥ ନିର୍ମାଣ ପ୍ରାୟ 55 ଦିନ ଧରି ଚାଲେ। ଆମର ଯାହା ଗୋଟେ ହିସାବ ରହିଛି ଏଇ 3 ରଥ ନିର୍ମାଣ ପାଇଁ ପ୍ରାୟ 55 ଦିନ ସମୟ ରହେ ଏବଂ ନେତ୍ରୋତ୍ସବ ପୂର୍ବଦିନ ପର୍ଯ୍ୟନ୍ତ ଏଇ ରଥ ନିର୍ମାଣ ଚାଲେ। ଏ ଯେଉଁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଚାଲେ ଏଥିରେ କେତେବେଳେ କ'ଣ ପୂର୍ଣ୍ଣାଙ୍ଗ ହୁଏ ଯେଭଳି ଭାବରେ ଆମେ ଭଉଁରୀ ଦିନ କହୁଛେ ଯେ ନାହାକା ଉଠିଲା ସେଭଳି ଭାବରେ କେଉଁ ଦିନ ପୂର୍ଣ୍ଣାଙ୍ଗତା କ'ଣ ଲାଭ ହୁଏ। ଏ ବିଗତ ଯାଇଛି ଆମର ଚତୁର୍ଦୃଶ୍ୟ ଚତୁର୍ଦ୍ଦଶୀ ଯେଉଁଠି ଗଜ ଗୁଜ ଗୁଜ ଯେଉଁଟା କୁହାଯାଏ ଗୁଜ ଅନୁକୂଳ ଗୁଜ ଅନୁକୂଳ ସେଦିନ ହେଇଛି। ଅସ୍ଥାୟୀ ଯେଉଁ ରହିଛି ଅସ୍ଥାୟୀ ଆମର ଶାଳ କେଉଁଠି ନା ଦୋଳବେଦୀର ମଝିରେ ବା ଦୋଳବେଦୀ କଣରେ ଅସ୍ଥାୟୀ ଶାଳ ହେଇଛି ଯେଉଁ ସେ ଅସ୍ଥାୟୀ ଶାଳରେ ଗୁଜ ଅନୁକୂଳ ହେଇଯାଇଛି। ସେମିତି କେଉଁ ଦିନ କ'ଣ କ'ଣ ଅନୁକୂଳ ହୁଏ କେଉଁ ଦିନ ପୂର୍ଣ୍ଣାଙ୍ଗ ହୁଏ ଏ ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ ସେ ବିବରଣୀ ଆପଣ ଟିକେ ଦେବା ହଉ। ଯେ ଆମର ଶ୍ରୀକ୍ଷେତ୍ର ଭଉଁରୀ ଯେଉଁଦିନ ହୁଏ ଭଉଁରୀ ଯାତ୍ରା ସେଦିନ ଆଜ୍ଞାମାଳ ଆସିବ ଏବଂ ସେ ଯେଉଁ ଆଜ୍ଞାମାଳ ଆସିବ ତା'ର ଗୋଟେ ପରମ୍ପରା ରହିଛି। ପ୍ରତି ରଥର 2ଟି ଚକ ଏବଂ ଗୋଟିଏ ଅଖ ଡେରା ହୁଏ ତାକୁ କହନ୍ତି ଚକ ଡେରା। ସେ ଆଜ୍ଞାମାଳ ସେ ଚକ ଆଗ ଚକକୁ ମହାରଣାମାନେ ଭୋଇମାନେ ଆଗ ତାକୁ ଜଳ ଆଣିବେ ଏବଂ ମହାରଣାମାନେ ତାକୁ ଧୋଇବେ ସେ ଚକକୁ ଶୁଦ୍ଧପୂତ ଭାବରେ ଧୁଆ ହେବ ଏବଂ ତା ଦେହରେ ଆଜ୍ଞାମାଳ ସଂସ୍ଥାପନ ହେବ। ସେହି ପୂଜା ପଣ୍ଡାମାନେ ନେଇକି ଆସିଥିବେ ମହାରଣାମାନଙ୍କୁ ଦେବେ ସେ ମୁଖ୍ୟ ମହାରଣା ଯିଏକି ବାଡ଼ଗ୍ରାହୀ ମହାରଣା ସେମାନେ ଚକ ଉପରେ ସଂସ୍ଥାପନ କରିବେ। ଏଥିପାଇଁ ମଧ୍ୟ ଗୋଟିଏ ମହାପ୍ରଭୁଙ୍କର ଗୋଟେ ଖଣ୍ଡୁଆ ବସ୍ତ୍ର ତାଙ୍କୁ ଦିଆହେଉଛି ସେ ଖଣ୍ଡୁଆ ବସ୍ତ୍ର ଦେହରେ ସେ ଆଜ୍ଞାମାଳ ଆସିବ ଏବଂ ଚକ ଦେହରେ ସଂସ୍ଥାପନ ହେବ। ଏଇ 42 ଚକ ସେଦିନ ପୂର୍ଣ୍ଣାଙ୍ଗ ନୁହେଁ କେବଳ 6 ଗୋଟି ତା'ମାନେ 2-2, 6 ଗୋଟି ଚକ ରଥର ବିଧି ଯାହା ରହିଛି ପରମ୍ପରା ଯାହା ରହିଛି ସେ ରହିବ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଯଦିଓ ଆଜ୍ଞାମାଳ ପରମ୍ପରା ନାହିଁ କିନ୍ତୁ 4 ନାହାକା ସେଦିନ ଡେରାଯାଏ। ସ୍ନାନ ପୂର୍ଣ୍ଣମୀ ପରେ ନେତ୍ରୋତ୍ସବ ଦିନ ଆଜ୍ଞାମାଳ ଆସେ ଏବଂ ରଥର ସଜ୍ଜୀକରଣ ରଥ ମଣ୍ଡଣୀ କାର୍ଯ୍ୟ ସରିଥିବ ରଥର ସାଜସଜ୍ଜା କାର୍ଯ୍ୟ ସରିଥିବ ଏବଂ 3 ରଥରେ ରଥ କନା ଯେଉଁ ଦର୍ଜି ସେବକମାନେ ପକାଇଥିବେ ଏବଂ ଅନ୍ୟାନ୍ୟ ସେବକମାନେ ତାକୁ ସଜାସଜିରେ ବିଭୋର କରିଦେଇଥିବେ ଆମୋଦିତ କରିଦେଇଥିବେ ଦର୍ଶକଙ୍କୁ ତା ପରଦିନ ରଥ ଯାତ୍ରା ପୂର୍ବଦିନ ଏଇ ରଥ ଖଳାରୁ ଯାଏ ସିଂହଦ୍ୱାର ପାଖେ ପ୍ରଥମେ ଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଏ ଯେଉଁ ରଥ ମହୋତ୍ସବର ଏ ପଦ୍ଧତି ଚାଲିଛି ରଥ ଖଳାରୁ ଆମେମାନେ ଦେଖୁଛେ ଏ ନୃସିଂହ ଚତୁର୍ଦ୍ଦଶୀ ଦିନ ଯେଉଁ ନୀତି ହୁଏ ଯେଉଁ ରଥ ଖଳାର ନୀତିରେ ଯେଉଁ ପରମ୍ପରା ରହିଛି ଏ ନୃସିଂହ ଚତୁର୍ଦ୍ଦଶୀରେ କ'ଣ ନୀତି ହୁଏ ଅସ୍ଥାୟୀ ଭାବରେ ତ ଦୋଳବେଦୀ ପାଖରେ ଗୋଟେ ଶାଳ ହୁଏ ଓଝା ସେବକମାନଙ୍କ ଦ୍ୱାରା ତିଆରି ହୋଇଥାଏ ଏବଂ ତା ବ୍ୟତୀତ ଅନ୍ୟ କ'ଣ ରହିଛି ନୃସିଂହ ଚତୁର୍ଦ୍ଦଶୀର ତାହା ଆପଣ ଟିକିଏ ଶୂନ୍ୟ ଭାବରେ କୁହନ୍ତୁ। ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ନୃସିଂହଙ୍କର ଜନ୍ମୋତ୍ସବ ପାଳନ କରାଯାଏ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ। ଏଇ ଦିନ ରୂପକାରମାନଙ୍କର ଅନୁକୂଳ ବିଧି ହୁଏ। କ'ଣ ହୁଏ ନା 24ଟି ନାଟଗୋଡ଼ ନିର୍ମାଣ କରାଯାଇଥାଏ ବିଶ୍ୱକର୍ମା ମହାରଣାଙ୍କ ଦେହରେ। ସେ ନାଟଗୋଡ଼ରେ ପ୍ରଥମେ ନୃସିଂହଙ୍କର ମୂର୍ତ୍ତି ଅଙ୍କିତ କରାଯାଏ ଖୋଦେଇ କରାଯାଏ କାଠରେ ଏବଂ ତା ଦେହରେ ଅନ୍ୟ କୋଣମାନଙ୍କରେ କୋଣଗୁଜମାନଙ୍କରେ ସିଂହ ବିଡ଼ାଳ ଗଜ ବିଡ଼ାଳ ଏଇସବୁ ଖୋଦନ କରାଯାଏ ଯେଉଁମାନେ କି ରୂପକାରମାନେ ତାଙ୍କର ଗୋଷ୍ଠୀଗତ ସେବା ରହିଥାନ୍ତି। ମୁଖ୍ୟ ବାଡ଼ଗ୍ରାହୀ ରୂପକାର ସେବକମାନଙ୍କ ସହାୟତାରେ ଅନ୍ୟ ରୂପକାର ସେବକମାନେ ଏହି କାର୍ଯ୍ୟ କରିଥାନ୍ତି। ତେଣୁ ରଥର ଯେତେ ଖୋଦେଇ କାର୍ଯ୍ୟ ଏବଂ ଯାହା ଦେବାଦେବୀ ରହିଛନ୍ତି ପାର୍ଶ୍ୱ ଦେବାଦେବୀ ତାର ମଧ୍ୟ ଏହି ରୂପକାରମାନେ ପ୍ରତି ନବକଳର ବେଳେ କରିଥାନ୍ତି। ଯଦିଓ ଘୋଡ଼ା ସାରଥି ଏସବୁ ନିର୍ମାଣ ଦାୟିତ୍ୱ ରୂପକାରମାନଙ୍କର କିନ୍ତୁ ନବକଳ ବର୍ଷ ଏଇଟା ହେଇଥାଏ ଅନ୍ୟ ବର୍ଷ ହେଇନଥାଏ କିନ୍ତୁ ପ୍ରତିବର୍ଷ
जो नाटगड़ अच्छी कोणगुज अच्छी पटागुज अच्छी ये सब जो हंसपटा अच्छी इतने जिते सबू खोदी कार्य तार पारंपरिक चित्रकला कार्य ये सब रूपकार सेवक मैंने तेणु नृसिंह चतुर्दशी दिन तांकर एटा माँ चर्चिका को से उपासना करथांती पूजार्चना करछंती नड़िया महार्द सेठी एक नूतन भाव में तैयार हुए ना केवल खाली रूपकार रूप दि जाए जो रथरे जो खोदी कार्य हुए ये संपूर्ण नूतन काठर हुए एवं जो गुड़िक सारथी अश्व एवं पार्श्व देवादेवी ये केवल नवकलवर समय अनुष्ठित हुए अन्य समय हुए नहीं अन्य साधारण रथयात्रा केवल रथरे जो अंग रही नूतन भाव में काठरे निर्मित हुए से ये खोदी कार्य करती जो रूपकार व्यतीत चित्रकार मैंने रथर जिते चित्रमंडणी कार्य से करती से भली भाव दर्जी सर्दारंकर अधीन दर्जी सेवक मैंने रथर मंडणी कना जहाँकि बर्तमान तीनो रथर एक हजार रु ऊर्ध मीटर कना व्यवहृत तो हो तार रही दरजी सेवा कौन ये चतुर्दशी दिन ही आरंभ होता है दरजी सेवा तांकर स्नान पूर्णिमा ठार आरंभ होता है से मैंने खाली रथ मंडणी कार्य कर चांदुआ रथर अन्न छता ओलार जो सब कार्य चांदुआ कार्य रथर जो द्वार बेड़ा जो कना आवृत हुए सेगुड़िकनि रथर मुख्य मंडणी कना जो पड़े ये सबू दर्ज सेवक ता सहित सारथीर जो पोशाक ये से दर्जी सेवक मैंने प्रस्तुत करी दर्शक बंधु आज आपण मैने रथर जो निर्माण अनुकूल विधि रथ काठ किभली भाव में श्रीक्षेत्र को आसे एवं रथरे नियोजित जो विभिन्न सेवक मानकर सेवा संपर्क आपण तांकर सुनिले आगामी अध्याय आम ये सब रथकला संपर्क एवं रथ निर्माण संपर्क अधिक तथ्य जानिमा जय जगन्नाथ। प्रार्थना आम आनंदर उत्सव।